হ্যালো এভরিওয়ান, আশা করছি আপনারা সমস্ত ভালো থাকবে। ওকে সরি, স্টার্ট করি এবে আমার আরআরবি এনটিপিসি পাই, ঠিক আছে ক্লাস, এবং আমি করেন্ট আফেয়ার্স কেবে ডিসকশন করিবা, এবং আপনার জিকে ভিডিও কেবে পাইবে এবং কেবে রিজনিং ম্যাথ ক্লাস করিব। মু অলরেডি কালি গোটে ভিডিও অপলোড করে কইদি, ঠিক আছে। আউথরে মু এবে টিকে কইদি যে প্রথম থর পে আসি এবে মানে জয়েন করতে। ওকে, গুড ইভিনিং সমস্ত, বহুত বহুত স্বাগত আজির ক্লাস কু। এবে আপনার 20 তারিখ যায়, ওকে আপনার গোটে সেকেন্ড দিও, মু খালি থরে কইদেবি, তারপরে আমি ক্লাস করিবা। ওকে, আপনার এবে 20 তারিখ যায়, আপনার জিকে ক্লাস ডেলি 9টায় মিলিব, সেটা রেকর্ডিং হব, এবং মু যে লাইভ ক্লাস নেউথিলি মু এবে সপ্তাহকু 3 দিন হি নেই পারিবি, মতে এবে টাইম হবনি। ওকে, মু আপনার কো দিন নেবি, মন্ডে আপনার ওয়েডনেসডে, ওকে, এবং ফ্রাইডে, 3 দিন নেবি। এবে আমি 20 তারিখ যাই করেন্ট আফেয়ার্স পড়িবা, এবং 20 বা 21 তারিখ পরে আমি টোটালি মু পুরা সপ্তাহকে 5-6 দিন ক্লাস নেবি, ঠিক আছে। আমি যেমতি রিজনিং ম্যাথ এবং করেন্ট আফেয়ার্স পড়ুলে আমি ভালো করে পড়িবা। ওকে, আশা করছি আমি 20 তারিখ যাই এবে যে ক্লাস করিবা, করেন্ট আফেয়ার্স পোর্শন কিছু কমপ্লিট করিদেবা, কারণ করেন্ট আফেয়ার্স আমি এতে কভার করিনথিলে। ওকে, ঠিক আছে, ঠিক আছে। মু চাহুছি ভিডিওটা শেয়ার করন্তু সমস্ত আপনার ফ্রেন্ডস মানে যেমন আমার চ্যানেল বিষয়ে জনাই না, তাকে টিকে জনাতু শেয়ার করিকি। ওকে, ঠিক আছে, ওকে, মু লাইভ ডিসকশন করিবি, মু চাহুছি আপন মানে এই ভিডিওরে মো সাঙ্গে পার্টিসিপেট করিবে, ঠিক আছে। আপনার আনসার দেবে মো সাঙ্গে চ্যাটরে, আপনার আনসার দেবে মতো, ওকে, যা বি কোশ্চিন আসব মু লাস্ট 6 মন্থর করেন্ট আফেয়ার্স ডিসকশন করিবি এবে। ওকে, এবং আমি বহুত এভাবে ক্লাস আনিবা, প্রায় সবু কভর করার চেষ্টা করিবা। এনিওয়ে, স্টার্ট করিম, দেখিবা মিত্রশক্তি এক্সারসাইজ, গোটে সেকেন্ড। ওকে, মিত্রশক্তি এক্সারসাইজ কেউ কেউ কন্ট্রি ভিতরে এবার রিসেন্টলি হয়েছে। ওকে, মিত্রশক্তি, মিত্রশক্তি হয়েছে আপনার ইন্ডিয়া ও শ্রীলঙ্কা ভিতরে, অপশন 2। ওকে, ইন্ডিয়া শ্রীলঙ্কা ভিতরে, এটা কেউটি হয়েছে, এটা আমার হয়েছে পুণে, পুণে কেউটি, মহারাষ্ট্র। ওকে, মহারাষ্ট্রের হয়েছে, ঠিক আছে। উদ্ধব ঠাকরে অনেক মহারাষ্ট্রর সিএম, ওকে, তাঙ্কর যে আলিয়ান্স হয়েছে, ঠিক আছে, উদ্ধব ঠাকরে অনেক মহারাষ্ট্রর সিএম এবার অনেক। ওকে, এবং মনে রাখতু, ডোট কনফ্যুজ উইথ মিত্রশক্তি, আগে আপনার থাকে খালি শক্তি। ওকে, আপনার কনফ্যুজ হতুনি, গোটে আপনার থাকে খালি শক্তি, আগে থাকে আপনার হরিম শক্তি থাকে, ওকে, হরিম শক্তি, আগে অনেক আপনার সমুদ্র শক্তি, রাইট, সমুদ্র শক্তি। আমি মিত্রশক্তি করু ইন্ডিয়া কাহা সাংরে করে, আমি মিত্রশক্তি করু শ্রীলঙ্কা সাংরে, কেবল ওনলি শক্তি কলু কাহা সাংরে, না ফ্রান্স সাংরে, হরিম শক্তি কাহা সাংরে করু, মালয়েশিয়া সাংরে, ওকে, এবং আপনার সমুদ্র শক্তি আমি করু ইন্ডোনেশিয়া সাংরে, রাইট, রাইট, আমি করু এটা ইন্ডোনেশিয়া সাংরে। তো কনফ্যুজ হবে নি আপনার, এগুলা সব কনফ্যুজিং টার্ম, তো আপনার এটি কনফ্যুজ জমা হবে নি, ঠিক আছে। ওকে, শ্রীলঙ্কার এবে আপনার রিসেন্টলি ইলেকশন হয়েছিল শ্রীলঙ্কার, আপনার মানে জানিবে, ঠিক আছে। শ্রীলঙ্কার এবে তাঙ্কর এবে আপনার কেউ এক্সাম গোটে পড়েছিল, আমার ওড়িশার বি হয়েছিল, কেউ এক্সাম গোটে দেখুলে কোশ্চিন পড়েছিল, শ্রীলঙ্কার প্রেসিডেন্ট না কোণ যে এবে নূয়া ইলেকটেড হয়েছেন, তাঁর না কোণ, গোটাবায়া রাজপক্ষে, ওকে, গোটাবায়া রাজপক্ষে অনেক শ্রীলঙ্কার এবে প্রেসিডেন্ট, এবং শ্রীলঙ্কার পিএম বি হয়েছেন, রানী লাগুলে এবে সে চেঞ্জ হয়েছেন, তাঁর না কোণ, আউ কি হয়েছেন এবে, না মহিন্দ্রা রাজপক্ষে হয়েছেন শ্রীলঙ্কার পিএম, ঠিক আছে। শ্রীলঙ্কার আপনার জয়বর্ধন পুরা কোটে হয়ে গেল শ্রীলঙ্কার ক্যাপিটাল, এবং করেন্সি হয়ে গেল শ্রীলঙ্কার শ্রীলঙ্কান রুপি, ওকে, করেন্সি হয়ে গেল শ্রীলঙ্কার রুপি, ক্লিয়ার অর নট, ঠিক আছে। মহারাষ্ট্র গভর্নর অনেক, আই থিঙ্ক সমথিং খোসারি অনেক, আপনার চেক করেদেবে, মোট পুরা না তাঁর মনে পড়ে, টাইটেল আই থিঙ্ক খোসারি অনেক মহারাষ্ট্র গভর্নর, ওকে, নেক্সট দেখুন, হর্নবিল, হর্নবিল ফেস্টিভাল কেউটি হয়েছে, ওকে, এটা তার 20th এডিশন লা, এটা তাঁর কেউটি হয়েছে, হর্নবিল ফেস্টিভাল হয়েছে আপনার নাগাল্যান্ড হয়েছে, নাগাল্যান্ড ইজ দ করেক্ট আনসার, আর এন রবি অনেক নাগাল্যান্ডর বর্তমান গভর্নর, ওকে, এবং আপনার নেফিউ রিও, ঠিক আছে, নেফিউ রিও সেঠিকার সিএম অনেক নাগাল্যান্ডে, ওকে, কোহিমা হয়ে গেল নাগাল্যান্ডে আপনার, কোণ কোহিমা হয়ে গেল নাগাল্যান্ডে, এটি আপনার ক্যাপিটাল হয়ে গেল কোহিমা, রাইট,
ଗଭର୍ଣ୍ଣମେଣ୍ଟ ହାଜ୍ ମ୍ୟାଣ୍ଡେଟେଡ଼୍ ଟୁ ଏନରୋଲ୍ ଫାସ୍ଟ୍ୟାଗ୍। ଫାସ୍ଟ୍ୟାଗ୍ କ'ଣ ନା, ଆପଣଙ୍କର ଯେଉଁ ଏବେ ସବୁ ଗାଡ଼ିରେ ଆମର ଯେଉଁ ଟୋଲ୍ ଗେଟ୍ରେ ସବୁ ଟୋଲ୍ ଦିଆହେଉଥିଲା, ମାନେ ଗାଡ଼ି ରହିକରି ଆପଣ ଦେଖୁଥିବେ, ଯେତେବେଳେ ଆପଣ ଧର ଟୁ ହ୍ୱିଲର୍ ସରି ଫୋର୍ ହ୍ୱିଲର୍ କଥା ମୁଁ କହୁଛି ପ୍ରାୟ, ଯେତେବେଳେ ରହୁଥିବେ ଗାଡ଼ି ସବୁ ରହିକରି, ଟ୍ରକ୍ ହେଇଯାଉ, ବସ୍ ହେଇଯାଉ, ଫୋର୍ ହ୍ୱିଲର୍ କାର୍ ଫାର୍ ହେଇଯାଉ, ସେମାନେ ରହିକରି ଟୋଲ୍ ଗେଟ୍ରେ ଟୋଲ୍ ଦେଉଥିଲେ। ଯେଉଁ ଫାସ୍ଟ୍ୟାଗ୍ ହେଇଯିବ ଏଇଟା, ସେଇଟା ଟୋଟାଲି ଡିଜିଟାଲାଇଜ୍ ହେଇଯିବ, ବା ସେ ଗାଡ଼ିରେ ଗୋଟେ ଆପଣଙ୍କର ଇମେଜ୍ ଭଳିଆ ଲାଗିବ, ଏବଂ ରେଡ଼ିଓ ଫ୍ରିକ୍ୱେନ୍ସି ଦ୍ୱାରା ସେ ଇମେଜ୍ ଅଟୋମେଟିକ୍ ସେ ଯେ ଫାସ୍ଟ୍ୟାଗ୍ କରିଥିବ ଅଟୋମେଟିକ୍ ଗେଟ୍ ଖୋଲିଯିବ। ଠିକ୍ ଅଛି, ଗାଡ଼ିକୁ ଆଉ ରହିବାକୁ ପଡ଼ିବନି ଟୋଲ୍ ଗେଟ୍ ପାଖରେ। ଠିକ୍ ଅଛି, ସେ କହୁଛି ଏଇଟା କେଉଁ ଟେକ୍ନୋଲୋଜି ଦ୍ୱାରା ହେଉଛି, ସେ ଟେକ୍ନୋଲୋଜିର ନାଁ କ'ଣ, ରାଇଟ୍? ସେ ଟେକ୍ନୋଲୋଜିର ନାଁ ହେଇଗଲା ଆପଣଙ୍କର କ'ଣ, RFID, ରେଡ଼ିଓ ଫ୍ରିକ୍ୱେନ୍ସି ଆଇଡେଣ୍ଟିଫିକେସନ୍, ରେଡ଼ିଓ ଫ୍ରିକ୍ୱେନ୍ସି ଆଇଡେଣ୍ଟିଫିକେସନ୍। ଠିକ୍ ଅଛି, ଡିସେମ୍ବର ଆପଣଙ୍କର 15 ତାରିଖ ଥିଲା, ଏଇ ଯେଉଁ ଫାସ୍ଟ୍ୟାଗ୍ର ଡେଡ଼୍ଲାଇନ୍ ଥିଲା ଡିସେମ୍ବର 15 ତାରିଖ ଅଛି, ଓକେ, ଅଲରେଡ଼ି ସରିଗଲାଣି। ଏବଂ ମନେ ରଖନ୍ତୁ, ଯଦି ଆପଣଙ୍କୁ ପଚାରଗଲା ଏ ଯେଉଁ ଫାସ୍ଟ୍ୟାଗ୍ କେଉଁ ଇନଷ୍ଟିଚ୍ୟୁସନ୍ ଅଣ୍ଡରରେ ହେଉଛି, ଠିକ୍ ଅଛି, ଯେମିତି ଆମମାନଙ୍କର ମନିଟାରୀ ପଲିସି ହେଉଛି RBI ଅଣ୍ଡରରେ, ଠିକ୍ ଅଛି, ଷ୍ଟକ୍ ମାର୍କେଟର ରେଗୁଲେଟର ହେଉଛି SEBI, ସେଭଳିଆ ଫାସ୍ଟ୍ୟାଗ୍ ଯଦି ପଡ଼େ କେଉଁ ରେଗୁଲେଟରୀ ଅଣ୍ଡରରେ ଅଛି, ମନେ ରଖନ୍ତୁ NPCI, ନ୍ୟାସନାଲ୍ ପେମେଣ୍ଟ କର୍ପୋରେସନ୍ ଅଫ୍ ଇଣ୍ଡିଆ, ଇଟ୍ ଇଜ୍ ଅମ୍ବ୍ରେଲା ଅର୍ଗାନାଇଜେସନ୍। ଏବଂ ଏଟା ଆଉ କାହାକୁ ରେଗୁଲେଟ୍ କରୁଛି, ଆମର ଯେଉଁ UPI ହେଉଛି, ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍, ତାକୁ ବି NPCI ରେଗୁଲେଟ୍ କରୁଛି। ଓକେ, ଆପଣ ଯେଉଁ ଫୋନ୍ ପେ କରୁଛନ୍ତି, ଭୀମ୍ କରୁଛନ୍ତି, ଗୁଗୁଲ୍ ପେ କରୁଛନ୍ତି, ଯାହା ବି ଆପଣ ଆପ୍ ନେଇଛନ୍ତି, UPI ମାଧ୍ୟମରେ ଯେଉଁ ପେମେଣ୍ଟ କରୁଛନ୍ତି, ସେଟାକୁ NPCI ରେଗୁଲେଟ୍ କରୁଛି। ଠିକ୍ ଅଛି, ଓକେ, ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଓକେ, ଆପଣ ଆନ୍ସର୍ କରନ୍ତୁ କମେଣ୍ଟ ସେକ୍ସନ୍, ଆପଣ ଆନ୍ସର୍ କରିପାରନ୍ତି। ଠିକ୍ ଅଛି, ମୁଁ ଏକ୍ସପ୍ଲେନ୍ କଲା ଭିତରେ ଆପଣ କମେଣ୍ଟ ସେକ୍ସନ୍ ଓଭିଅସ୍ଲି ଆନ୍ସର୍ କରନ୍ତୁ। ଠିକ୍ ଅଛି, ଟାଇମ୍ ଦେଲେ କିଛି ନାହିଁ କି, ଆପଣ ଟାଇମ୍ ଦେଲେ ମୋର ତ ଲାଭ ନା, ଟାଇମ୍ ଦେଲେ ଆପଣଙ୍କର ଅନେକ ଟାଇମ୍, ମୁଁ ଏଠି ଟାଇମର ମାନେ ଗୋଟେ ଗୋଟେ କ୍ୱେଶ୍ଚିନ୍ କି ଲଗେଇଦେବି, ଗୋଟେ ମିନିଟ୍ ଟାଇମିଂ ଲଗେଇଦେବି, ଖାଲି ଆପଣ କହିବେ କୁହ କୁହ କୁହ, ସେ ଗୋଟେ କ୍ୱେଶ୍ଚିନ୍ କି କରିବା ପାଇଁ ଆପଣଙ୍କ ଅନେକ ଗୋଟେ ମିନିଟ୍ ଯିବ। ଓକେ, ତ ଆପଣ ତାରି ଭିତରେ ଆନ୍ସର୍ ଦିଅନ୍ତୁ, ମୁଁ ତାରି ଭିତରେ ଡିସ୍କସନ୍ କରୁଛି, ଆମେ କମ୍ ସମୟରେ ଯେମିତି ଅଧିକା ଭାଲ୍ୟୁ ପାଇପାରିବା, ମୁଁ ସେଇ ଟାଇପ୍ର କରିବାକୁ ଚେଷ୍ଟା କରୁଛି। ଠିକ୍ ଅଛି, ଓକେ, ମୁଁ ଯେମିତି କ୍ୱେଶ୍ଚିନ୍ ରଖିଲି ଆପଣ ଆନ୍ସର୍ ଦେବାକୁ ଟ୍ରାଏ କରିଦେବେ। ଠିକ୍ ଅଛି, ଆଶା କରୁଛି ଆପଣମାନେ ବୁଝିପାରୁଥିବେ, ରାଇଟ୍? କ୍ଲାସ୍ ଯଦି ଭଲ ଲାଗୁଛି ନିଶ୍ଚୟ ଲାଇକ୍ ମାଧ୍ୟମରେ ମୋତେ ଜଣାନ୍ତୁ, ଏବଂ ପାରୁଛନ୍ତି ସେୟାର କରନ୍ତୁ। ଦେଖନ୍ତୁ, ନେମ୍ ଅଫ୍ ଦି ଫାଷ୍ଟ କଣ୍ଟ୍ରି ହ୍ୱିଚ୍ ମେକ୍ ହଜ୍ ପ୍ରୋସେସ୍ ଡିଜିଟାଲ୍, ହଜ୍ ପ୍ରୋସେସ୍ ଡିଜିଟାଲ୍ କେଉଁ କଣ୍ଟ୍ରି କରିଛି, କରିଛି ଆମ ଇଣ୍ଡିଆ, ରାଇଟ୍? ଓକେ, ଇଣ୍ଡିଆ କରିଛି। ହଜ୍ କେଉଁଠି ଅଛି, ହଜ୍ ଏଇଟା କ'ଣ, ହଜ୍ ଆପଣଙ୍କର ହେଇଗଲା ଗୋଟେ କ'ଣ, ଆପଣଙ୍କର ଯେଉଁ ଇସଲାମିକ ପିଲଗ୍ରିମେଜ୍ ଗୋଟେ, ଓକେ, ଇସଲାମ ଧର୍ମର ସେଇଟା ପିଲଗ୍ରିମେଜ୍। ଠିକ୍ ଅଛି, ଏଇଟା କେଉଁଠି ଅଛି, ଏଇଟା ଅଛି ସାଉଦି ଆରବିଆରେ, ଓକେ, ସାଉଦି ଆରବିଆରେ ଇସଲାମ ଧର୍ମ ଗୁଡ଼ା ତାଙ୍କର ଏଇଟା ବହୁତ ଦେଖିବାକୁ ଯାଆନ୍ତି ହଜ୍। ଠିକ୍ ଅଛି, ଏବଂ ସାଉଦି ଆରବିଆରେ ଆପଣଙ୍କର ରିୟାଦ ହେଇଗଲା କ'ଣ, ସାଉଦି ଆରବିକାର ରିୟାଦ ହେଇଗଲା ସାଉଦି ଆରବିକାର କ୍ୟାପିଟାଲ, ଓକେ, ଏବଂ ତା'ର କରେନ୍ସି ହେଇଗଲା ରିଆଲ, ରାଇଟ୍? ରିଆଲ ହେଇଗଲା ସାଉଦି ଆରବିକାର କରେନ୍ସି, ସାଉଦି ଆରବିଆର କରେନ୍ସି। ଆଣ୍ଡ ଡୋଣ୍ଟ କନଫ୍ୟୁଜ୍ ୱିଥ୍ ରିଆଲ, ଆଉ ଗୋଟେ ଅଛି ଆପଣଙ୍କର ରିଆଲ, ଏଇଟା ହେଲା ରିଆଲ, RIYAL, ଏଇଟା କାହାର କରେନ୍ସି, ଏଇଟା ହେଲା ଆପଣଙ୍କର ସାଉଦି ଆରବିଆର କରେନ୍ସି। ଆଉ ଗୋଟେ ଅଛି ରିଆଲ, ରିଆଲ ହେଇଗଲା ଆପଣଙ୍କର ଇରାନର କରେନ୍ସି, ଡୋଣ୍ଟ କନଫ୍ୟୁଜ୍ ହେବେନି, ଏଇଟା ବି ରିଆଲ ଆମେ ପ୍ରୋନାଉନ୍ସିଏସନ୍ କରୁ, ବା ରିଆଲ ୱାଇ ଅଛି ଏଇଟା, କିନ୍ତୁ RIAL, ଏଇଟା ହେଲା ଇରାନର କରେନ୍ସି, ଏଇଟା ହେଲା ସାଉଦି ଆରବିଆର କରେନ୍ସି, ଓକେ। ଏବଂ ଇରାକର କରେନ୍ସି କ'ଣ, ଇରାକର କରେନ୍ସି ହେଲା ଆପଣଙ୍କର ଇରାକି ଦିନାର, ଦିନାର ହେଇଗଲା ଇରାକର କରେନ୍ସି। ଠିକ୍ ଅଛି, ତ କନଫ୍ୟୁଜ୍ ହେବେନି, ଏଠି ସିମିଲାର ଟର୍ମ ଯେଉଁଟା ଆପଣ ସବୁବେଳେ ଦେଖୁଥିବେ, ଯେମିତି ଏକ୍ଜାମ୍ରେ କନଫ୍ୟୁଜ୍ ହେବେନି, ଓକେ। ବାଂଲାଦେଶର ଆପଣଙ୍କର ଢାକା ହେଇଗଲା କ'ଣ, କ୍ୟାପିଟାଲ, ଏବଂ ବାଂଲାଦେଶୀ ଟାକା ହେଇଗଲା ତାଙ୍କର କରେନ୍ସି। ଠିକ୍ ଅଛି, ରୁଷିଆର ହେଇଗଲା କ'ଣ, ଆପଣଙ୍କ ରୁବୁଲ, ମସ୍କୋ ହେଇଗଲା ତାଙ୍କ କ୍ୟାପିଟାଲ, ଏବଂ ରୁବୁଲ ହେଇଗଲା ରୁବୁଲ, ଆପଣ ଯାହା କରିପାରିବେ କରେନ୍ସି। ଭ୍ଲାଦିମିର ପୁତିନ ଅଛନ୍ତି, ପୁତିନ ଅଛନ୍ତି, ବା ପୁତିନ ପୁତିନ ଯାହା ବି ଆପଣ ପ୍ରୋନାଉନ୍ସ କରନ୍ତୁ, ତା'ର ଅଛନ୍ତି ହେଡ଼, ଅଛନ୍ତି କାହାର, ରଷିଆର ଅଛନ୍ତି ହେଡ଼, ଓକେ। ଏବଂ ଶେଖ୍ ହସିନା ଅଛନ୍ତି, ଏବେ ବାଂଲାଦେଶର ଅଛନ୍ତି ପ୍ରାଇମ୍ ମିନିଷ୍ଟର, ତାଙ୍କ ଯଦି ବେଳେବେଳେ ପଡ଼େ ତାଙ୍କ ପାର୍ଟିର ନାଁ କ'ଣ, ଏବେ ଏକ୍ଜାମ୍ରେ କ'ଣ ହେଉଛି, ଲିଡ଼ରଙ୍କ ନାଁ ପଚରା ହେଉଛି, ତାଙ୍କ ଆସୋସିଏସନ୍ ପାର୍ଟିର ନାଁ ବି ପଚାରୁଛନ୍ତି, ପଲିଟିକାଲ ପାର୍ଟି ନାଁ। ମନେ ରଖନ୍ତୁ, ଶେଖ୍ ହସିନାଙ୍କ ପାର୍ଟି ନାଁ ହେଉଛି ଆୱାମୀ ଲିଗ୍, ଓକେ, ଆୱାମୀ ଲିଗ୍ ହେଉଛି ଶେଖ୍ ହସିନାଙ୍କ ପାର୍ଟିର ନାଁ, ଓକେ। ଏବଂ ଓବିଅସ୍ଲି ଇମ୍ରାନ୍ ଖାନ୍ ଅଛନ୍ତି ପାକିସ୍ତାନର ପ୍ରାଇମ୍ ମିନିଷ୍ଟର, ଓକେ। ହୁଇ ଷ୍ଟେଟ୍ ସେଲିବ୍ରେଟ୍ କୋଣାର୍କ ଫେଷ୍ଟିଭାଲ, କୋଣାର୍କ ଫେଷ୍ଟିଭାଲ କେଉଁ ଷ୍ଟେଟ୍ ସେଲିବ୍ରେଟ୍ କରିଛି, କୋଣାର୍କ ଷ୍ଟେଟ୍, ଓବିଅସ୍ଲି ଆମ ପାଇଁ ଏଇଟା ଇଜି, କୋଣାର୍କ ଫେଷ୍ଟିଭାଲ କେଉଁ ଷ୍ଟେଟ୍ ସେଲିବ୍ରେଟ୍ କରିଯିବ, ଓବିଅସ୍ଲି ଆମ ଷ୍ଟେଟ୍ ଓଡ଼ିଶା। ଏବଂ ମନେ ରଖନ୍ତୁ, ଓଡ଼ିଶାରେ ଏବେ ରିସେଣ୍ଟଲି ହେଇଛି କ'ଣ, ଇଣ୍ଟରନ୍ୟାସନାଲ୍ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ, ଓକେ, ଇଣ୍ଟରନ୍ୟାସନାଲ୍ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ ହେଇଛି ଓଡ଼ିଶାରେ, ଏଇଟା କେଉଁଠି ହେଇଛି, ଏଇଟା ହେଇଛି ଚନ୍ଦ୍ରଭାଗାରେ, ଓକେ, ଚନ୍ଦ୍ରଭାଗା ବିଚ୍ରେ ହେଇଛି। ଠିକ୍ ଅଛି, ଚନ୍ଦ୍ରଭାଗା ବିଚ୍ରେ ହେଇଛି, ଚନ୍ଦ୍ରଭାଗା ମଧ୍ୟ ବ୍ଲୁ ବିଚ୍ କୁହାଯାଇଥାଏ, ଏଇଟା ହେଇଛି ଆପଣଙ୍କର
ଇଣ୍ଟରନ୍ୟାସନାଲ୍ ସାଣ୍ଡ ଆର୍ଟ ଫେଷ୍ଟିଭାଲ୍। ଏବଂ ମନେ ରଖନ୍ତୁ ଓଡ଼ିଶାର ଆମେ ଯେ ବାଲୁକା ଚିତ୍ର ଅଛନ୍ତି ଆମର, ତାଙ୍କ ନାଁ କ'ଣ? ସୁଦର୍ଶନ ପଟ୍ଟନାୟକ। ଓକେ, ସୁଦର୍ଶନ ପଟ୍ଟନାୟକ, ତାଙ୍କୁ ଇଟାଲୀରେ ଗୋଲ୍ଡେନ୍ ସାଣ୍ଡ ଆର୍ଟ ଆୱାର୍ଡ଼ରେ ଫେଷ୍ଟିଭାଲ ମାନେ ଆୱାର୍ଡ଼ ମିଳିଯାଇଛି। କେଉଁଠି ମିଳିଛି? ନା, ଇଟାଲୀରେ ତାଙ୍କୁ ମିଳିଛି, ଇଟାଲୀ ଗୋଲ୍ଡେନ୍ ସାଣ୍ଡ ଆର୍ଟ ଆୱାର୍ଡ଼ ମିଳିଛି ତାଙ୍କୁ, ସୁଦର୍ଶନ ପଟ୍ଟନାୟକଙ୍କୁ ମିଳିଛି। ଓକେ, ଏବଂ ଓଡ଼ିଶାରେ ଆମର ଆଉ ଜଣେ ସ୍ପୋର୍ଟସମ୍ୟାନ୍ ଅଛନ୍ତି, ତାଙ୍କ ନାଁ ହେଲା ଝିଲ୍ଲି ଦଳ ବେହେରା। ଓକେ, ଆଇ ଥିଙ୍କ ଆପଣ ନାଁ ଶୁଣିଥିବେ, ଝିଲ୍ଲି ଦଳ ବେହେରା। ଇଏ କାହିଁ ଏବେ ନ୍ୟୁଜ୍ରେ ଅଛନ୍ତି ଆମ ଓଡ଼ିଶାରୁ? ଆଙ୍କୁ ଏକଲବ୍ୟ ଆୱାର୍ଡ଼ ପ୍ରଦାନ କରାଯାଇଛି। ଓକେ, ରିସେଣ୍ଟଲି ଏକଲବ୍ୟ ଆୱାର୍ଡ଼ ଆଙ୍କୁ ପ୍ରଦାନ କରାଯାଇଛି। ମୋତେ କମେଣ୍ଟସନ୍ ଲେଖି ଜଣାଇ ପାରିବେ କି ଇଏ କେଉଁ ସ୍ପୋର୍ଟସ୍ ସହିତ ରିଲେଟେଡ଼, ଆମ ଓଡ଼ିଶାରୁ ଝିଲ୍ଲି ଦଳ ବେହେରା ଇଏ କେଉଁ ସ୍ପୋର୍ଟସ୍ ସହିତ ରିଲେଟେଡ଼, ଠିକ୍ ଅଛି? ଓକେ, ଏବଂ ଆଉ ଜଣେ ଅଛନ୍ତି ଆମର ଓଡ଼ିଶାରେ, ଜଣେ ନ୍ୟୁଜ୍ରେ ଅଛନ୍ତି, ତାଙ୍କ ନାଁ ହେଲା ଓକେ, ତାଙ୍କ ସିଏ ଏଥର ରାଜ୍ୟସଭାରେ, ଓକେ ହଁ ଏସ୍, ତାଙ୍କ ନାଁ ହେଇଗଲା କ'ଣ? ସରୋଜିନୀ ହେମ୍ରମ। ଓକେ, ଆଙ୍କ ନାଁ ବି ଆପଣ ମନେ ରଖିଥାନ୍ତୁ, ସରୋଜିନୀ ହେମ୍ରମ। ଆଙ୍କ ନାଁ ଆପଣ କାହିଁ ମନେ ରଖିବେ? ନା, ଇଏ ଏବେ ଆମର ରାଜ୍ୟସଭାରେ, ଓକେ, ପ୍ରଥମ ଥର ପାଇଁ ସାନ୍ତାଳୀ ଲାଙ୍ଗୁଏଜ୍ ରାଜ୍ୟସଭାରେ ମାନେ ତାଙ୍କର ଯେଉଁ ଉପସ୍ଥାପନା କରୁଥିଲେ ବା ରାଜ୍ୟସଭାରେ ଯାହା ଯୁକ୍ତି ବାଢ଼ୁଥିଲେ, ସେ ସାନ୍ତାଳୀ ଲାଙ୍ଗୁଏଜ୍ ୟୁଜ୍ କରିଛନ୍ତି। ଓକେ, ସାନ୍ତାଳୀ ଲାଙ୍ଗୁଏଜ୍ ପ୍ରଥମ ଥର ପାଇଁ ରାଜ୍ୟସଭାରେ ସାନ୍ତାଳୀ ଲାଙ୍ଗୁଏଜ୍ ୟୁଜ୍ ହୋଇଛି, ତାକୁ ୟୁଜ୍ କରିଛନ୍ତି ଆମ ଓଡ଼ିଶାର, ତାଙ୍କ ନାଁ ହେଲା ସରୋଜିନୀ ହେମ୍ରମ। ଇଏ ବିଜେଡ଼ିର, ଓକେ, ଇଏ ବିଜେଡ଼ିର, ଠିକ୍ ଅଛି? ସରୋଜିନୀ ହେମ୍ରମ, ଆଙ୍କ ନାଁ ବି ଆପଣ ମନେ ରଖିବେ, ଇଏ ଏବେ ଆମ ଓଡ଼ିଶାର, ରାଇଟ୍? ଓକେ, ଏବଂ ଓଡ଼ିଶାର ଆମର ଯିଏ ଥିଲେ ବିଶ୍ୱଭୂଷଣ ହରିଚନ୍ଦନ, ଭେଟେରାନ୍ ବିଜେପି ଲିଡର, ତାଙ୍କୁ ଆନ୍ଧ୍ରପ୍ରଦେଶର ଗଭର୍ଣ୍ଣର ଭାବରେ ଆପଏଣ୍ଟେଡ଼୍ କରାଯାଇଛି, ରାଇଟ୍? ଏବଂ ଆର୍ବିଆଇରେ ଯିଏ ଆମର ଏବେ ଗଭର୍ଣ୍ଣର ଅଛନ୍ତି, ଶକ୍ତିକାନ୍ତ ଦାସ, ସିଏ ବି ଆମ ଓଡ଼ିଶାର, ସିଏ ଆର୍ବିଆଇର 25th ଗଭର୍ଣ୍ଣର। ଓକେ, ଏବଂ ଓଡ଼ିଶାର ଦୀପକ ମିଶ୍ର ଥିଲେ କ'ଣ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ, ସିଏ ରିଟାୟାର୍ ନେଇଗଲେଣି, କିନ୍ତୁ ସିଏ ଓଡ଼ିଶାରୁ ବି ଆମର ଥିଲେ, ଠିକ୍ ଅଛି? ଓକେ, ନେମ୍ ଅଫ୍ ଦି ଫାଷ୍ଟ ଆରବ କଣ୍ଟ୍ରି ଦ୍ୟାଟ୍ ୱିଲ୍ ଆଜ୍ୟୁମ୍ G20 ପ୍ରେସିଡେନ୍ସି। ଓକେ, G20 ପ୍ରେସିଡେନ୍ସି କେଉଁ ଆରବ କଣ୍ଟ୍ରି ପ୍ରେସିଡେନ୍ସି ନେଇଯାଇଛି, ଠିକ୍ ଅଛି? ଇଏ ହେଲା କିଏ? ଇଏ ହେଲା ଆପଣଙ୍କର କମେଣ୍ଟ ସିଷ୍ଟର ମୋତେ ଲେଖି ଜଣାଇ ପାରନ୍ତି, ଆନା କ'ଣ? ଇଏ ହେଲା ସାଉଦି ଆରବିଆ। ଓକେ, ସାଉଦ ଆରବିଆ, ରାଇଟ୍? ଏବଂ ମନେ ରଖନ୍ତୁ ଏଇଟା ହେଲା G20 2020, ଏବଂ ଆପଣଙ୍କର G20 2020 ହେବ ଏଠି, 21 କେଉଁଠି ହେବ? 21 ହେବ ଆମର ଇଟାଲୀରେ, ଠିକ୍ ଅଛି? ଏବଂ 22 ହେବ ଆମର ଇଣ୍ଡିଆରେ, ଠିକ୍ ଅଛି? 22 ହେବ ଆମର ଇଣ୍ଡିଆରେ ହେବ ଏଇଟା। ଓକେ, G20 ଆମର G20 20 ଦେଶ ମିଶି ମାନେ ଯେଉଁ ଗ୍ରୁପ୍ ସବୁ ଗଠନ କରିଥାନ୍ତି, G20 ହେଲା, G7 ହେଇଗଲା, ବ୍ରିକ୍ସ ହେଇଗଲା। ମନେ ରଖନ୍ତୁ G7 ଆମ ଇଣ୍ଡିଆ ନାହିଁ, ଓକେ, G20 ଅଛି, G7 ଆମ ଇଣ୍ଡିଆ ନାହିଁ, ଠିକ୍ ଅଛି? ଏସିଆନ୍ ହେଇଗଲା ଯେମିତି, ରାଇଟ୍? ଓକେ, ହ୍ୱିଚ୍ ଆର୍ମ ଇଣ୍ଡଷ୍ଟ୍ରି କମ୍ପାନୀ ହାଜ୍ ଆପଏଣ୍ଟେଡ଼୍ ହରିମୋହନ? କେଉଁ କମ୍ପାନୀର ଚେୟାରମ୍ୟାନ୍ ଭାବରେ ରିସେଣ୍ଟଲି ଆପଏଣ୍ଟେଡ଼୍ ପାଇଛନ୍ତି ହରିମୋହନ? ସିଏ ହେଇଛନ୍ତି ଚେୟାରମ୍ୟାନ୍ କେଉଁ କମ୍ପାନୀର? ଅର୍ଡ଼ନାନ୍ସ ଫ୍ୟାକ୍ଟ୍ରି ବୋର୍ଡ, OFB, ଅର୍ଡ଼ନାନ୍ସ ଫ୍ୟାକ୍ଟ୍ରି ବୋର୍ଡ। ଓକେ, ଏବଂ ଇଏ ଏଇ କମ୍ପାନୀରେ ଆପଣଙ୍କ ଚେୟାରମ୍ୟାନ୍ ଭାବରେ ଆପଏଣ୍ଟେଡ଼୍ ହେଇଛନ୍ତି। ଆର ହେଡ଼କ୍ୱାର୍ଟର କେଉଁଠି? ଆର ହେଡ଼କ୍ୱାର୍ଟର ହେଲା ଆମର କୋଲକାତା। ଓକେ, କୋଲକାତା, ୱେଷ୍ଟବେଙ୍ଗଲ ହେଲା ଅର୍ଡ଼ନାନ୍ସ ଫ୍ୟାକ୍ଟ୍ରିର ହେଡ଼କ୍ୱାର୍ଟର। ଏବଂ ମନେ ରଖନ୍ତୁ ଯଦି ଏଇଟା ପଚରାଗଲା ଏଇଟା କେଉଁ ମିନିଷ୍ଟ୍ରି ଅଣ୍ଡରରେ ରହୁଛି, ଏଇଟା ମନେ ରଖନ୍ତୁ ଏଇଟା ଆମର ଡିଫେନ୍ସ ମିନିଷ୍ଟ୍ରି ଅଣ୍ଡରରେ ରହୁଛି। ଏବଂ ଡିଫେନ୍ସ ମିନିଷ୍ଟର ଆମର କିଏ ଅଛନ୍ତି? ଡିଫେନ୍ସ ମିନିଷ୍ଟର ଅଛନ୍ତି ଆମର ରାଜନାଥ ସିଂ, ଏବେ ଅଛନ୍ତି ଡିଫେନ୍ସ ମିନିଷ୍ଟର, କ୍ଲିୟର? ନେକ୍ସଟ, ହୁ ୱାଜ୍ ଆପଏଣ୍ଟେଡ୍ ଆଜ୍ ଦି 10th ପ୍ରେସିଡେଣ୍ଟ ଅଫ୍ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ, ADB, ବା ଆମେ ସର୍ଟ ଫର୍ମ ତାକୁ କ'ଣ କୁହାଯାଏ? ADB କୁହାଯାଇଥାଏ, ଠିକ୍ ଅଛି? ADBର ଏବେ କିଏ ପ୍ରେସିଡେଣ୍ଟ ଭାବରେ ଆପଏଣ୍ଟେଡ଼୍ ହୋଇଛନ୍ତି? ମନେ ରଖନ୍ତୁ ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, 10th ପ୍ରେସିଡେଣ୍ଟ ମନେ ରଖିବେ। ଓକେ, 9th କିଏ ଥିଲେ? 9th ଥିଲେ ଆମର ଥିଲେ ତାକେହିକୋ ନାକା ହୋଇଥିଲେ 9th, ଠିକ୍ ଅଛି? ଇଏ ଥିଲେ ଜାପାନରୁ। ଓକେ, ଏବଂ ଏବେ ବି ଯିଏ ହୋଇଛନ୍ତି ଇଏ ବି ମଧ୍ୟ ଜାପାନରୁ। ତାଙ୍କ ନାଁ କ'ଣ? ତାଙ୍କ ନାଁ ହେଇଗଲା ମସାତୋଗୁ ଅସାକାୱା। ଓକେ, ମସାତସୁଗୁ ଅସାକାୱା, ଠିକ୍ ଅଛି? ଆପଣ ମନେ ରଖିବେ ତାଙ୍କ ନାଁ। ସିଏ ହେଇଛନ୍ତି ADBର ଏବେ ପ୍ରେସିଡେଣ୍ଟ, 10th ପ୍ରେସିଡେଣ୍ଟ ହୋଇଛନ୍ତି ADBର, ରାଇଟ୍? ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ, ହେଡ଼କ୍ୱାର୍ଟର ଇନ୍ ମାନିଲା ଫିଲିପିନ୍ସ। ଓକେ, ମାନିଲା ଫିଲିପିନ୍ସ ହେଲା ଆମର ADBର ହେଡ଼କ୍ୱାର୍ଟର, ରାଇଟ୍? ଆମକୁ ଇଣ୍ଡିଆକୁ ଯେଉଁ ବେଶୀ ଲୋନ୍ ଦେଇଥାଏ, ଆମକୁ ପ୍ରାୟ ବେଶୀ ଦେଇଥାଏ ADB ଦେଇଥାଏ, ଯେତେ ପ୍ରାୟ ଆପଣ ଦେଖିବେ ଇଣ୍ଡିଆକୁ ଲୋନ୍ ଦେଉଛନ୍ତି ଇଣ୍ଟରନ୍ୟାସନାଲ୍ ବ୍ୟାଙ୍କ। ଓକେ, ଗୋଟେ ଆମକୁ ବେଶୀ ଦେଇଥାଏ ADB, ଆଉ ଗୋଟେ ଦେଇଥାଏ ଆମକୁ ୱାର୍ଲଡ ବ୍ୟାଙ୍କ, ଆଉ ଦେଇଥାଏ IMF ଦେଇଥାଏ ଲୋନ୍। କିନ୍ତୁ IMFରେ ଲୋନ୍ ନେବା ମାନେ ପୁରା ଯେଉଁ ଦେଶର ଅର୍ଥନୀତି ସ୍ଥିତି ପୁରା ଖରାପ ରହିଥାଏ ତାକୁ IMF ଲୋନ୍ ଦେଇଥାଏ, ତ ଆମେ
ବେଶୀ ଦେଇଥାଏ ଏଡିବି ୱାର୍ଲଡ ବ୍ୟାଙ୍କ ଓକେ ବୋଥ ୱାର୍ଲଡ ବ୍ୟାଙ୍କ ଆଉ IMF ର ହେଡ଼କ୍ୱାର୍ଟର ହେଲା ୱାଶିଂଟନ ଡିସି ଏଡିବିର ହେଡ଼କ୍ୱାର୍ଟର ହେଲା ମାନିଲା ଫିଲିପିନ୍ସ ରାଇଟ୍ ହ୍ୱେର୍ ୱାଜ୍ ଦି ଥାର୍ଡ ଏଡିସନ୍ ଅଫ୍ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସ ଇନାଗୁରେଟେଡ଼ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ କେଉଁଠି ଇନାଗୁରେଟେଡ଼ ହେଇଛି ଏଇଟା ହେଇଛି ଗୌହାଟୀ ଆସାମ ଗୌହାଟୀ ଆସାମରେ ହେଇଛି ଆମର ଖେଲୋ ଇଣ୍ଡିଆର ଇନାଗୁରେଟେଡ଼ ହେଇଛି ଓକେ ସର୍ବାନନ୍ଦ ସୋନୱାଲ ଅଛନ୍ତି ଆସାମର CM ଅଛନ୍ତି ଠିକ୍ ଅଛି କେଉଁ ଏଡିସନ୍ ଅଫ୍ ଇଣ୍ଡିଆନ୍ ଅର୍ଗାନ୍ ଡୋନେସନ୍ ଡେ ଏବେ ରିସେଣ୍ଟଲି November 30 ପଡ଼ିଥିଲା ଅର୍ଗାନ୍ ଡୋନେସନ୍ ଡେ ଏ ଯେଉଁ ପଡ଼ିଥିଲା ସେଇଟା ତା'ର କେଉଁ ମାନେ ଏଡିସନ୍ କେତେତମ ଅର୍ଗାନ୍ ଡୋନେସନ୍ ଇଣ୍ଡିଆନ୍ ଅର୍ଗାନ୍ ଡୋନେସନ୍ ଡେ ପଡ଼ିଥିଲା ମନେ ରଖନ୍ତୁ ଆମେ ଏଥିରୁ କ'ଣ ଜାଣିଲେ ଅର୍ଗାନ୍ ଡୋନେସନ୍ ଡେ ଆମ ଇଣୡିଆରେ ଇଣ୍ଡିଆନ୍ ଅର୍ଗାନ୍ ଡୋନେସନ୍ ଡେ କେବେ ପଡ଼େ ନା November 30 ପରେ ଠିକ୍ ଅଛି ଏଇଟା ହେଲା ଆପଣଙ୍କ 10th ରାଇଟ୍ 10th ହୋଇଗଲା ଏବଂ ଯଦି ଆପଣଙ୍କୁ ପଚରାଗଲା ଏବେ ଯେଉଁ ରିସେଣ୍ଟଲି ସର୍ଭେ କରାଯାଇଥିଲା ଭାରତର କେଉଁ ଷ୍ଟେଟ୍ ସବୁଠାରୁ ବେଶୀ ଅର୍ଗାନ୍ ଡୋନେସନ୍ କରିଛି ଆମ ଇଣ୍ଡିଆରେ କେଉଁ ଷ୍ଟେଟ୍ ସବୁଠାରୁ ବେଶୀ ଅର୍ଗାନ୍ ଡୋନେସନ୍ କରିଛି ତା ନାଁ ହୋଇଗଲା ତାମିଲନାଡ଼ୁ ଓକେ ତାମିଲନାଡ଼ୁ ଆମ ଇଣ୍ଡିଆରେ ସବୁଠୁ ଅର୍ଗାନ୍ ଡୋନେସନ୍ ବେଶୀ କରିଛି ଯେତେ ଷ୍ଟେଟ୍ ଆମ ଇଣ୍ଡିଆରେ ଅଛନ୍ତି କ୍ଲିଅର୍ ନଟ୍ କ୍ଲିଅର୍ ହ୍ୱାଟ୍ ଇଜ୍ ଦ ଥିମ୍ ଅଫ୍ ୱାର୍ଲଡ ଏଡ୍ସ ଡେର ଥିମ୍ କ'ଣ ଥିଲା ଓକେ ୱାର୍ଲଡ ଏଡ୍ସ ଡେର ଥିମ୍ ମନେ ରଖନ୍ତୁ ସବୁ ବର୍ଷ December 1 ପଡ଼େ ୱାର୍ଲଡ ହେଲ୍ଥ ଡେ ଠିକ୍ ଅଛି ତା'ର ଏଥର ଥିମ୍ କ'ଣ ଥିଲା ତା'ର ଥିମ୍ ଥିଲା କମ୍ୟୁନିଟିଜ୍ ମେକ୍ ଡିଫରେନ୍ସେସ୍ ଡିଫରେନ୍ସ ଓକେ କମ୍ୟୁନିଟିଜ୍ ମେକ୍ ଡିଫରେନ୍ସେସ୍ ଯେଉଁ ଆପଣଙ୍କର ଯେଉଁ ଡେ ହେବ ଆପଣ ସିମ୍ପଲ୍ ଡେ କେତେ ତାରିଖରେ ପଡ଼େ ମନେ ରଖିବେ ତା'ର ଥିମ୍ ଏବେ ପରୀକ୍ଷାରେ ପଚରାଯାଉଛି ଓକେ ଥିମ୍ ବି ମନେ ରଖିବାକୁ ଆପଣଙ୍କୁ ପଡ଼ିବ କମ୍ୟୁନିଟିଜ୍ ମେକ୍ ଡିଫରେନ୍ସେସ୍ ୱାର୍ଲଡ ଏଡ୍ସ ଡେ ରାଇଟ୍ ହ୍ୱିଚ୍ ଇନ୍ସିଡେଣ୍ଟ ଇଜ୍ ରିମେମ୍ବର୍ଡ ଆଜ୍ ଅବଜର୍ଭ ଆଜ୍ ନ୍ୟାସନାଲ୍ ପଲ୍ୟୁସନ୍ କଣ୍ଟ୍ରୋଲ୍ ଡେ ନ୍ୟାସନାଲ୍ ପଲ୍ୟୁସନ୍ କଣ୍ଟ୍ରୋଲ୍ ଡେ ଆମର କେବେ ପଡ଼େ ମନେ ରଖନ୍ତୁ ଏଇଟା ପଡ଼େ ଆମର December 2 December 1 ୱାର୍ଲଡ ଏଡ୍ସ ଡେ 2 ପଡ଼େ ନ୍ୟାସନାଲ୍ ପଲ୍ୟୁସନ୍ କଣ୍ଟ୍ରୋଲ୍ ଡେ ସେ କହୁଛି କେଉଁ ଇନ୍ସିଡେଣ୍ଟ ପାଇଁ ଏଇଟା ଆମର ଏଇଟାକୁ ପାଳନ କରାଯାଉଛି ବା ଏଇଟା କୁହାଯାଉଛି କି ନ୍ୟାସନାଲ୍ ପଲ୍ୟୁସନ୍ କଣ୍ଟ୍ରୋଲ୍ ଡେ ଏଇଟା କରାଯାଉଛି ଭୋପାଲ ଗ୍ୟାସ୍ ଟ୍ରାଜେଡ଼ି ତ ଭୋପାଲ ଗ୍ୟାସ୍ ଟ୍ରାଜେଡ଼ି ଯେଉଁ ହୋଇଥିଲା ଆପଣଙ୍କର ଆମର ଆପଣ ଜାଣିଥିବେ ବହୁତ ହଜାର ହଜାର ଲୋକ ଏ ଯେଉଁ ଗ୍ୟାସ୍ ଆମର ବାହାର ଲିକ୍ କରିଥିଲା କେଉଁ ଗ୍ୟାସ୍ ଲିକ୍ କରିଥିଲା ୟେସ୍ ଏଇଟା କେଉଁ ଗ୍ୟାସ୍ ଆପଣଙ୍କୁ ଲିକ୍ କରିଥିଲା ଏଇଟା କରିଥିଲା ଆମର ମିଥାଇଲ୍ ଆଇସୋସିଆନେଟ୍ ଓକେ ମିଥାଇଲ୍ ଆଇସୋସିଆନେଟ୍ ଗ୍ୟାସ୍ ଲିକ୍ କରିଥିଲା ଏ ଯେଉଁ ଭୋପାଲରୁ ଠିକ୍ ଅଛି ସେ ଯେଉଁ ଆପଣଙ୍କର ଇଏ ଥିଲା ସେଥିରୁ ଲିକ୍ କରିଥିଲା ଏବଂ ବହୁତ ଲୋକ ସେଥିରେ ମୃତ୍ୟୁବରଣ କରିଥିଲେ ଠିକ୍ ଅଛି ତ ଏଇଟା ହେଇଥିଲା କେଉଁ ମସିହାରେ ନା 1984 ହେଇଥିଲା ଠିକ୍ ଅଛି ଭୋପାଲ ଗ୍ୟାସ୍ ଟ୍ରାଜେଡ଼ି ତ ତାରି ପାଇଁ ଏଇଟା ଆପଣଙ୍କୁ ନ୍ୟାସନାଲ୍ ପଲ୍ୟୁସନ୍ କଣ୍ଟ୍ରୋଲ୍ ଡେ ପାଳନ କରାଯାଉଛି କେବେ December 2 ରାଇଟ୍ ଓକେ ହ୍ୱିଚ୍ ଟୁ କଣ୍ଟ୍ରିଜ୍ ପାର୍ଟିସିପେଟ୍ ଇନ୍ 8th ଜଏଣ୍ଟ ଟ୍ରେନିଂ ଏକ୍ସରସାଇଜ୍ ହ୍ୟାଣ୍ଡ ଇନ୍ ହ୍ୟାଣ୍ଡ କାହା କାହା ଭିତରେ ହେଇଛି ଏଇଟା ଆପଣଙ୍କର ଯେଉଁ ମିଲିଟାରୀ ଏକ୍ସରସାଇଜ୍ ହ୍ୟାଣ୍ଡ ଇନ୍ ହ୍ୟାଣ୍ଡ କାହା କାହା ଭିତରେ ହେଇଛି ଏଇଟା ଆପଣଙ୍କର ହେଇଛି ଇଣ୍ଡିଆ ଆଉ ଚାଇନା ରାଇଟ୍ ଏଇଟା ଆପଣ କେଉଁଠି ହେଇଛି ଏଇଟା ହେଇଛି ମେଘାଳୟରେ ହେଇଛି ହ୍ୟାଣ୍ଡ ଇନ୍ ହ୍ୟାଣ୍ଡ ଓକେ ଆଉ ଗୋଟେ ହେଇଛି ଆମର ରିସେଣ୍ଟଲି ସୂର୍ଯ୍ୟକିରଣ ଓକେ ସୂର୍ଯ୍ୟକିରଣ ମିଲିଟାରୀ ଏକ୍ସରସାଇଜ୍ ଏଇଟା ହେଇଛି ଆମର କାହା କାହା ଭିତରେ ନା ଇଣ୍ଡିଆ ଆଉ ନେପାଳ ଭିତରେ ହେଇଛି ଏଇଟା ଆମର ନେପାଳ ହେଇଛି ଏଇଟା ମନେ ରଖିଥିବେ ସୂର୍ଯ୍ୟକିରଣ ଓକେ ଇଣ୍ଡିଆ ନେପାଳ ହ୍ୟାଣ୍ଡ ଇନ୍ ହ୍ୟାଣ୍ଡ ଇଣ୍ଡିଆ ଚାଇନା ହେଇଛି ଏଇଟା ଆମର ମେଘାଳୟରେ ହେଇଛି ଓକେ ଅଣ୍ଡର ହ୍ୱିଚ୍ ମିଶନ ନେସନ୍ ୱାଇଡ୍ ଭ୍ୟାକ୍ସିନେସନ୍ ଡ୍ରାଇଭ୍ ଦ୍ୟାଟ୍ ଏମ୍ସ ଟୁ ଇମ୍ୟୁନାଇଜ୍ ଚିଲ୍ଡ୍ରେନ୍ ଅଣ୍ଡର 2 ଅଫ୍ ଏଜ୍ ଆଣ୍ଡ ପ୍ରେଗନେଣ୍ଟ ଓମେନ୍ ଏଗ୍ନେଷ୍ଟ 8 ଭ୍ୟାକ୍ସିନ୍ ପ୍ରିଭେଣ୍ଟେବୁଲ୍ ଡିଜିଜ୍ ଲଞ୍ଚ ଇନ୍ December 2 2019 ଓକେ ମାନେ କେଉଁ ଆପଣଙ୍କର ଯେଉଁ ଭ୍ୟାକ୍ସିନ୍ ଯେଉଁ ତା ନାଁ କ'ଣ ସେ ସ୍କିମ୍ର ନାଁ କ'ଣ ଯାହା ବଦଳରେ ଏବେ ରିସେଣ୍ଟଲି ଲଞ୍ଚ ହେଇନି ତ ଏଇଟା ଆପଣଙ୍କର ଆଗରୁ ବି ଲଞ୍ଚ ହେଇଥିଲା ଏଇଟା ତା'ର ସେକେଣ୍ଡ ଭର୍ସନ୍ଟା ଆପଣ କହିପାରିବେ ହେଇଛି ସେ ସ୍କିମ୍ର କାମ କ'ଣ ନା 2 ତଳେ ଯେତେ ଶିଶୁ ଅଛନ୍ତି ଏବଂ ପ୍ରେଗନେଣ୍ଟ ଓମେନ୍ ଅଛନ୍ତି ତାଙ୍କୁ ଯେଉଁ 8 ଭ୍ୟାକ୍ସିନେସନ୍ ଦେବା ସେ ଯେଉଁ ଡିଜିଜ୍ ମାଧ୍ୟମ ଯେଉଁ 8 ଡିଜିଜ୍ରୁ ସେମାନଙ୍କୁ ମୁକ୍ତ କରିବା ଠିକ୍ ଅଛି ସେ ହେଲା କ'ଣ ଆକୁ ସର୍ଟ ଫର୍ମରେ କୁହାଯାଉଛି କ'ଣ କୁହାଯାଉଛି ଏବେ IMI ଇଣ୍ଟେନ୍ସିଫାଏଡ୍ ମିଶନ ଇନ୍ଦ୍ରଧନୁଷ ବା ଆପଣଙ୍କୁ ବେଳେବେଳେ ଲେଖାଯାଇଥିବେ ଖାଲି ମିଶନ ଇନ୍ଦ୍ରଧନୁଷ ଲେଖାଯାଇଥାଏ କିନ୍ତୁ ତା'ର ପ୍ରକୃତ ନାଁ ହେଲା ଇଣ୍ଟେନ୍ସିଫାଏଡ୍ ମିଶନ ଇନ୍ଦ୍ରଧନୁଷ ତାକୁ ସେଇଟା କୁହାଯାଉଛି 2.0 କୁହାଯାଉଛି ଓକେ 2.0 କୁହାଯାଉଛି ଠିକ୍ ଅଛି ଏବଂ ଯଦି ପଚାରିଯାଏ କେଉଁ ମିନିଷ୍ଟ୍ରି ଅଣ୍ଡର୍ରେ ହେଇଛି ମନେ ରଖନ୍ତୁ ଏବେ ଏଇଟା ହେଇଛି ହେଲ୍ଥ ମିନିଷ୍ଟ୍ରି ଅଣ୍ଡର୍ରେ ଏଇଟା ଓକେ ହେଲ୍ଥ ମିନିଷ୍ଟ୍ରି ଅଣ୍ଡର୍ରେ ଆମର ହେଇଛି ଠିକ୍ ଅଛି
ନେମ୍ ଅଫ୍ ଦି ପ୍ରେସିଡେଣ୍ଟ ଅଫ୍ ଶ୍ରୀଲଙ୍କା ହୁ ଭିଜିଟେଡ୍ ଇଣ୍ଡିଆ ନଭେମ୍ବର, ଏଇଟା ମୁଁ ଅଲରେଡ଼ି କହିସାରିଲିଣି ପ୍ରେସିଡେଣ୍ଟ ଶ୍ରୀଲଙ୍କା ଆମର କିଏ ହେଇଥିଲେ, ଠିକ୍ ଅଛି। ମନେ ରଖନ୍ତୁ ଶ୍ରୀଲଙ୍କାର ପ୍ରେସିଡେଣ୍ଟ ପ୍ରଥମେ ଯେଉଁ ଫରେନ୍ କଣ୍ଟ୍ରି ଭିଜିଟ୍ କରିଥିଲେ ସେ ଫରେନ୍ କଣ୍ଟ୍ରି ହେଲା ଆମ ଇଣ୍ଡିଆ, ଓକେ। ଇଣ୍ଡିଆକୁ ପ୍ରଥମେ ସେ ଭିଜିଟ୍ କରିଥିଲେ ପ୍ରେସିଡେଣ୍ଟ ହେବା ପରେ। ତାଙ୍କ ନାଁ କ'ଣ? ତାଙ୍କ ନାଁ ହେଇଗଲା ଆପଣଙ୍କର, ଓକେ, ଏଇଟା ଗୋଟାବାୟା ରାଜପକ୍ଷ, ଓକେ, ଏଇଟା ଆପଣଙ୍କ ତାଙ୍କର ଫୁଲ୍ ନାଁ, ଓକେ। ଏନିୱେ ତାଙ୍କ ନାଁ ହେଇଗଲା ଗୋଟାବାୟା ରାଜପକ୍ଷ, ରାଇଟ୍? ୟେସ୍, ଆପଣ କମେଣ୍ଟ ସେସନ୍ରେ ବି ଆନ୍ସର୍ ଦେଇପାରନ୍ତି, ଠିକ୍ ଅଛି। ୟେସ୍, ଆପଣ ଠିକ୍ ଆନ୍ସର୍ ଦେଉଛନ୍ତି, ସମସ୍ତେ ଥ୍ରୀ ଅଛି, ଥ୍ରୀ ଥ୍ରୀ ଯାହା ଦେଉଛନ୍ତି ତାଙ୍କର ଠିକ୍ ହେଇଯିବ, ଓକେ। ଗୋଟାବାୟା ରାଜପକ୍ଷ। ସବୁଠାରୁ କେଉଁ ଷ୍ଟେଟ୍ରେ ଅଧିକା ଦୁର୍ନୀତି ହେଇଛି, ସେ ଷ୍ଟେଟ୍ କିଏ? ସେ ଷ୍ଟେଟ୍ ହେଲା ଆମର ରାଜସ୍ଥାନ। ରାଜସ୍ଥାନ ଇଜ୍ ଦ ମୋଷ୍ଟ କରପ୍ଟ ଷ୍ଟେଟ୍ ଅଫ୍ ଇଣ୍ଡିଆ ଇନ୍ 2019, ରାଇଟ୍? ଏବଂ ଆପଣଙ୍କର କିଏ ଅଛନ୍ତି? ଅଶୋକ ଗେହଲତ ଅଛନ୍ତି ଆପଣଙ୍କର ରାଜସ୍ଥାନର ସିଏମ୍ ଅଛନ୍ତି, ଏବଂ କଲରାଜ ମିଶ୍ର ଅଛନ୍ତି ତାଙ୍କ ଗଭର୍ଣ୍ଣର। ଅଶୋକ ଗେହଲଟ କେଉଁଠୁ? ନା କଂଗ୍ରେସରୁ, ଓକେ, କଂଗ୍ରେସ। ଏବଂ ଡେପୁଟି ସିଏମ୍ କିଏ ଅଛନ୍ତି? ସଚିନ ପାଇଲଟ ଅଛନ୍ତି, ଓକେ। ଏବଂ ରାନ୍ଥାପୁର ନ୍ୟାସନାଲ୍ ପାର୍କ ଆପଣଙ୍କର ରାଜସ୍ଥାନରେ ଅଛି, ଏବଂ ବହୁତ ନ୍ୟାସନାଲ୍ ପାର୍କ ବି ଅଛି, ଓକେ। ଏବଂ ଆଉ କ'ଣ ଆପଣଙ୍କର ଏବେ ରାଜସ୍ଥାନରେ ହେଇଛି, ଠିକ୍ ଅଛି, ଓକେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ହୁ ଓନ୍ ଦି ପ୍ରେଷ୍ଟିଜିୟସ୍ 12th ଶକ୍ତି ଭଟ୍ ଫାଷ୍ଟ ବୁକ୍ ପ୍ରାଇଜ୍, ଓକେ। କିଏ ଯେଉଁ ଶକ୍ତି ଭଟ୍ ଫାଷ୍ଟ ବୁକ୍ ପ୍ରାଇଜ୍ କିଏ ପାଇଛି, ଠିକ୍ ଅଛି। ତାଙ୍କ ନାଁ କ'ଣ? ତାଙ୍କ ନାଁ ହେଲା ଟୋନି ଜୋସେଫ, ଟୋନି ଜୋସେଫ, ଓକେ। ଇଏ ଗୋଟେ ଇଂଲିଶ ବୁକ୍ ପାଇଁ ପାଇଛନ୍ତି, ଇଏ ଗୋଟେ ଇଂଲିଶ ଅଥର। କେଉଁ ଯଦି ପଚରାଗଲା କେଉଁ ବୁକ୍ ପାଇଁ ଇଏ ଏଇ ଯେଉଁ ଶକ୍ତି ଭଟ୍ ଫାଷ୍ଟ ବୁକ୍ ପ୍ରାଇଜ୍ ଆୱାର୍ଡ଼ ପାଇଛନ୍ତି, ମନେ ରଖନ୍ତୁ ସେ ବୁକ୍ର ନାଁ ହେଇଗଲା ଆପଣଙ୍କର ୟର୍ଲି ଇଣ୍ଡିଆନ୍ସ ଦି ଷ୍ଟୋରି ଅଫ୍ ଆୱାର୍ ଆନ୍ସେଷ୍ଟର୍ସ ହୋୟାର୍ ୱି କେମ୍ ଫ୍ରମ୍। ଏଇଟା ବି ଆପଣ ଯଦି ପଚାରିଯାଏ ରିସେଣ୍ଟଲି, ଏମିତି ବି କ୍ୱେଶ୍ଚିନ୍ ଆସିବ, ରିସେଣ୍ଟଲି ଟୋନି ଜୋସେଫ ଶକ୍ତି ଭଟ୍ ଫାଷ୍ଟ ବୁକ୍ ଆୱାର୍ଡ଼ ପାଇଛନ୍ତି, ସେ କାହା କ'ଣ ଲେଖିଥିବାରୁ ସେ ଆୱାର୍ଡ଼ ପାଇଛନ୍ତି, ଆପଣ ସିମ୍ପଲ୍ ଲେଖିବେ, ଓକେ। ଏଠି ବି ଅଛି ଆଇ ଥିଙ୍କ ୟର୍ଲି ଇଣ୍ଡିଆନ୍ସ, ୟେସ୍, ଏଠି ବି ଅଛି ଆପଣଙ୍କର ଦି ୟର୍ଲି ଇଣ୍ଡିଆନ୍ସ ଦି ଷ୍ଟୋରି ଅଫ୍ ଆୱାର୍ ଆନ୍ସେଷ୍ଟର୍ସ ଆଣ୍ଡ ହୋୟାର୍ ୱି କେମ୍ ଫ୍ରମ୍, ଠିକ୍ ଅଛି। ଇଏ ପାଇଛନ୍ତି ଟୋନି ଜୋସେଫ, ଓକେ, ଠିକ୍ ଅଛି। ଟୋନି ଜୋସେଫ ଫ୍ରମ୍ ଇଂଲଣ୍ଡ, ଓକେ, ହି ଇଜ୍ ଫ୍ରମ୍ ଇଂଲଣ୍ଡ, ଠିକ୍ ଅଛି। ଟୋନି ଜୋସେଫ ଇଜ୍ ଏ ଇଂଲଣ୍ଡ, ସମ କହିଲେ ଜଣେ ଇଂଲିଶ ରାଇଟର ନା, ହି ଇଜ୍ ଫ୍ରମ୍ ଇଂଲଣ୍ଡ। ହୁ ଆର୍ ସିଲେକ୍ଟେଡ୍ ଆଜ୍ ଦି ପ୍ରେଷ୍ଟିଜିୟସ୍, ଦେଖନ୍ତୁ ଆପଣଙ୍କର ଏନ୍ଟିପିସିରେ ଆପଣ, ମୁଁ କହିଛି ଫାର୍ଷ୍ଟରୁ ବି କହିଛି, ଆପଣ ଏତେ ଡିପ୍କୁ ବି ଯାଆନ୍ତୁନି, ଠିକ୍ ଅଛି। କାରଣ ଆପଣଙ୍କୁ ପ୍ରାୟ 7-8 ମାସ ଧରିକି 8 ମାସ ତ ମିନିମମ୍ ଆପଣ କରେଣ୍ଟ ଆଫେୟାର୍ସ କମ୍ପ୍ଲିଟ୍ କରିବାକୁ ପଡ଼ିବ, ଓକେ। ଏବଂ ଯଦି ଆପଣ ଏତେ ଡିପ୍କୁ ଯିବେ ତ ବହୁତ କରେଣ୍ଟ ଆଫେୟାର୍ସ ଆପଣ ହୋଇଯିବ, ମନେ ରଖିବା ପାଇଁ ଆପଣଙ୍କୁ ପୁରା ଇମ୍ପସିବୁଲ୍ ଭଳିଆ ହୋଇଯିବ, ଠିକ୍ ଅଛି। କାରଣ ଅନ୍ନେସେସରି ଆପଣ ଖାଲି ମନେ ରଖିବ ଯାହା, କିନ୍ତୁ ଏନ୍ଟିପିସିରେ ଆପଣଙ୍କ ବ୍ୟାଙ୍କ ଏକ୍ଜାମ୍ ଭଳିଆ ଏତେ ଭିତରୁ ପଚାରିବନି, ଓକେ। ସିମ୍ପଲ୍ ଖାଲି ପଚାରିବ କିଏ ପାଇଥିଲେ, କେଉଁଥିପାଇଁ ପାଇଥିଲେ, ରାଇଟ୍? ସିମ୍ପଲ୍ ମନେ ରଖନ୍ତୁ, ଓକେ, ଆପଣଙ୍କ ପାଇଁ ଠିକ୍ ହେବ। ନହେଲେ ଅନ୍ୟ ଶେଷରେ ପଢ଼ିବେ କିନ୍ତୁ ଏକ୍ଜାମ୍ରେ ଆସିବନି, ତ ଟିକିଏ ଯେତେବେଳେ ପଢ଼ୁଛନ୍ତି ଟିକିଏ ସ୍ମାର୍ଟ ଷ୍ଟଡି କରନ୍ତୁ, ନା କି ଯାହା ପାଇବେ ପଢ଼ି ଦେଇଯିବେ, ରାଇଟ୍? ଦେଖନ୍ତୁ ଆପଣଙ୍କ ରେଲୱେରେ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି, ଯେତେ ALP ହେଉଛି, ଯେଉଁ ବି ରେଲୱେ ଏକ୍ଜାମ୍ ହେଉଛି, କରେଣ୍ଟ ଆଫେୟାର୍ସ ଖେଳିକି ଦେଖନ୍ତୁ କେଉଁ ଲେବୁଲ୍ର କରେଣ୍ଟ ଆଫେୟାର୍ସ ପଡ଼ୁଛି, ସେମାନେ କେତେ ଭିତରୁ ଯାଇ ଥର ପଚାରୁଛନ୍ତି, ଓକେ। ଥର ଆପଣଙ୍କର ଏବେ ଝାଡ଼ଖଣ୍ଡର ଧର ନୂଆ CM ଜଣେ ହେଲେ, ଠିକ୍ ଅଛି, ଆପଣ ସିମ୍ପଲ୍ ତାଙ୍କ ନାଁ ମନେ ରଖିଲେ, ସେଥିରୁ 2-4 କ୍ୱେଶ୍ଚିନ୍ ଆସିପାରେ, ତାଙ୍କ ପାର୍ଟିର ନାଁ ଆସିପାରେ, ସେ ଝାଡ଼ଖଣ୍ଡର କେତେ ତମ CM ଆସିପାରେ, ଏଇଭାବେ 2-4 କ୍ୱେଶ୍ଚିନ୍ ଆସିପାରେ। ତ ଆପଣ ଦେଖିବେ ଆପଣଙ୍କ ଏକ୍ଜାମ୍ ପାଇଁ କେଉଁ ଲେବୁଲ୍ ଆସୁଛି, ଆପଣ କେତେ ଭିତରୁ ଯାଇ କରେଣ୍ଟ ଆଫେୟାର୍ସ ପଢ଼ିବା ଦରକାର, ନହେଲେ କରେଣ୍ଟ ଆଫେୟାର୍ସ ପଢ଼ୁଥିଲେ ପଢ଼ୁଥିବେ ସେଇଭଳିଆ ବହୁତ, ମାନେ ଇଏ କେଉଁ ଦେଶର, ସିଏ କେଉଁ ଦେଶର, ସେ ଦେଶର କ'ଣ, ଏ ଦେଶର କ'ଣ, କିନ୍ତୁ ଆପଣ ଏକ୍ଜାମ୍ ଯେତିକି ଇମ୍ପୋର୍ଟାନ୍ସ ଦେଉଛି ସେତିକି ଆପଣ ପଢ଼ିବେ, ଓକେ, ଠିକ୍ ଅଛି। ହୁ ଆଜ୍ ଇଲେକ୍ଟେଡ୍ ଆଜ୍ ଦି ମାରୁଟିଏସ୍ର ରିସେଣ୍ଟଲି ପ୍ରେସିଡେଣ୍ଟ ଭାବରେ କିଏ ନିର୍ବାଚିତ ହୋଇଛନ୍ତି ମାରୁଟିଏସ୍, ଓକେ। ତାଙ୍କ ନାଁ ହେଲା କ'ଣ? ତାଙ୍କ ନାଁ ହେଲା ପୃଥ୍ୱୀରାଜ ସିଂ ରୁପୁନ, ଓକେ। ଇଏ ହେଉଛନ୍ତି ମାରୁଟିଏସ୍ର ପ୍ରେସିଡେଣ୍ଟ ହୋଇଛନ୍ତି, ରାଇଟ୍? ଏବଂ ମାରୁଟିଏସ୍ର ଆପଣଙ୍କର ପୋର୍ଟ ଲୁଇସ୍ ହେଇଗଲା ଆପଣଙ୍କର ମାରୁଟିଏସ୍ର କ୍ୟାପିଟାଲ, ଏବଂ ଆପଣଙ୍କର କରେନ୍ସି କ'ଣ ହେଲା? ରୁପି, ଓକେ। ଏବଂ ଡୋଣ୍ଟ କନଫ୍ୟୁଜ୍ ଇତ୍ ରୁପି, ମାରୁଟିଏସ୍ ରୁପି, ଆମର ଶ୍ରୀଲଙ୍କାର ବି ରୁପି, ଇଣ୍ଡିଆର ବି ରୁପି, ପାକିସ୍ତାନ ବି ରୁପି, ସମସ୍ତଙ୍କର ରୁପିର ଭାଲ୍ୟୁ ସମାନ ନୁହଁ, ଓକେ। ଯେମିତି ଆମର ଡଲାର ବଦଳ କ'ଣ ଲେଖୁଛେ? USD ଲେଖୁଛେ କାହିଁକି ନା, ତାକୁ ଆକୁ ରିପ୍ରେଜେଣ୍ଟ କରାଯାଉଛି USD, ଓକେ। ତ ସେଇଭଳିଆ ଆମେ କ'ଣ କହୁ? ଇଣ୍ଡିଆନ୍ ରୁପି, ପାକିସ୍ତାନ ରୁପି, ଶ୍ରୀଲଙ୍କାନ ରୁପି, ନେପାଳିଜ ରୁପି, କାରଣ ସମସ୍ତଙ୍କର ରୁପିର ଟଙ୍କାଟାର ଭାଲ୍ୟୁ ସମାନ ନୁହେଁ, ଓକେ। ତ ଆପଣ କନଫ୍ୟୁଜ୍ ହେବେନି କି ଆର୍ଟ ଲଞ୍ଚ କରାଯାଇଛି, କିଏ ମୋତେ କହିପାରିବ ଏଇଟା କାହିଁକି ଲଞ୍ଚ କରାଯାଇଛି, ଓକେ? ଅପରେସନ୍ କ୍ଲିନ୍ ଆର୍ଟ, ଓକେ। ଆମର ଗୋଟେ
ଗୋଟେ ସ୍ପେସିଜ୍ ଅଛି ମଙ୍ଗୁଜ୍, ଓକେ ମଙ୍ଗୁଜ୍, ମଙ୍ଗୁଜ୍ କ'ଣ ହୁଏ, ମଙ୍ଗୁଜ୍ ଯେଉଁ ଆପଣଙ୍କର ହେୟାର୍ ଥାଏ, ମଙ୍ଗୁଜ୍ର ଯେଉଁ ହେୟାର୍, ଓକେ ଆପଣଙ୍କର ଯେଉଁ ମଙ୍ଗୁଜ୍ର ହେୟାର୍କୁ ଆମର ଯେଉଁ କଲର୍ କରାହୁଏ ଆପଣ ଜାଣିଥିବେ, ଠିକ୍ ଅଛି, ରଙ୍ଗ କରାହେଉଛି ଆପଣଙ୍କର, ତା ଯେଉଁ ତୁଳି ରହେ ଏ ମଙ୍ଗୁଜ୍ ହେୟାର୍କୁ ସେ ତୁଳିରେ ୟୁଜ୍ କରାଯାଏ। ତ ଏଇଭଳି ଭାବରେ ଦେଖାଯାଉଛି କି ଏ ତା ହେୟାର୍କୁ ତାକୁ ମାରିକିରି ତା ହେୟାର୍କୁ ଆଣି ଯେଉଁ ତୁଳି ସବୁ କରାଯାଉଛି, କଲର୍ ବ୍ରସ୍ କରାଯାଉଛି, ସେଥିପାଇଁ ତାଙ୍କର ସଂଖ୍ୟା ମାନେ ହ୍ରାସ ପାଇବାକୁ ଲାଗିଛି। ସେଥିପାଇଁ ତାଙ୍କୁ ବଞ୍ଚାଇବାକୁ ଟୁ କ୍ରାକ୍ ଡାଉନ୍ ଦି ଇଲିଗାଲ୍ ଟ୍ରେଡ୍ ଫର୍ ମଙ୍ଗୁଜ୍ ହେୟାର୍, ତ ତାଙ୍କ ପାଇଁ ଗୋଟେ ଲଞ୍ଚ କରାଯାଇଛି ଅପରେସନ୍ କ୍ଲିନ୍ ଆର୍ଟ, ଓକେ ଏଇଟା ଲଞ୍ଚ କରାଯାଇଛି ମଙ୍ଗୁଜ୍ ମାନଙ୍କ ପାଇଁ, ଠିକ୍ ଅଛି, ୟେସ୍ ଅପସନ୍ ଟୁ ଠିକ୍ ଅଛି, ଓକେ। ହ୍ୱିଚ୍ କଣ୍ଟ୍ରି ୱାଜ୍ ହିଟ୍ ବାଏ ଟାଇଫୁନ୍ ଟିଜୋଏ, ଓକେ ଏଇଟା କେଉଁ କଣ୍ଟ୍ରି, ଓକେ ଏଇଟା ଆପଣଙ୍କ ପାଇଁ ହୋମୱାର୍କ ଅଛି, ଆଇ ଥିଙ୍କ ଏଇଟା ଆପଣ ମୋତେ କମେଣ୍ଟ ସେକ୍ସନ୍ରେ ଲେଖିକିରି ଜଣାଇବେ, ଠିକ୍ ଅଛି। ତ ଆଜି ମୁଁ ଟିକିଏ ଅଳ୍ପ ସମୟ ରଖିଲି, କାଲି ମୁଁ ଆହୁରି ଅଧିକା କ୍ୱେଶ୍ଚିନ୍ ଆଣିବି, ଠିକ୍ ଅଛି। ତ ଆପଣମାନେ ଆଜି ଖାଲି ଆମର ଗୋଟେ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ଟାଇପ୍ର ଥିଲା, ତ ମୁଁ ଆଜି ପ୍ରାୟ ପାଖାପାଖି 20-22 ଖଣ୍ଡ କ୍ୱେଶ୍ଚିନ୍ ନେଇଥିଲି, କିନ୍ତୁ କାଲି ତ କହୁଛି ଆମେ ଡେ ଆଫ୍ଟର୍ ଟୁମରୋ, ଠିକ୍ ଅଛି, ମାନେ ବୁଧବାରେ ମୁଁ ଆସି ଆମେ ଡିସ୍କସନ୍ କରିବା କରେଣ୍ଟ ଆଫେୟାର୍ସ। ଏବେ ଟିକିଏ ଆପଣଙ୍କର ଏପଟ ସେପଟ, ମାନେ ଏପଟ ସେପଟ କ'ଣ, ଦିନେ ଛାଡ଼ି ଦିନେ ଆମେ କରିବା କରେଣ୍ଟ ଆଫେୟାର୍ସ କ୍ଲାସ୍ 20-21 ଯାଏଁ, ତାପରେ ଆମେ କଣ୍ଟିନ୍ୟୁଅସ୍ କରିବା, ଠିକ୍ ଅଛି। ତ ଆପଣମାନେ ଏହାର କରେଣ୍ଟ ଆଫେୟାର୍ସ ମୋତେ ଏହାର ଆନ୍ସର୍ ଆପଣ ମୋତେ କମେଣ୍ଟ ସେକ୍ସନ୍ରେ ଲେଖି ଜଣାଇବେ, ରାଇଟ୍, ଏବେ ଲେଖନ୍ତୁନି ଏଠି ଏଇ ଭିଡ଼ିଓର କମେଣ୍ଟରେ ଲେଖି ଜଣାଇବେ, ଠିକ୍ ଅଛି। ତ ଚାଲନ୍ତୁ, ଆଶା କରୁଛି ଆଜିର କ୍ଲାସ୍ ଆପଣଙ୍କୁ ଭଲ ଲାଗିଥିବ, ଏବଂ ଯଦି ଭଲ ଲାଗିଥିବ ନିଶ୍ଚୟ ଗୋଟେ ଲାଇକ୍ କରି ମୋତେ ଜଣାନ୍ତୁ, ଏବଂ ଯଦି ପାରିବେ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ସେୟାର୍ କରିବେ, ଯେଉଁମାନେ NTPC ପାଇଁ ବା ଗ୍ରୁପ୍ ଡି ପାଇଁ ପ୍ରିପାରେସନ୍ କରୁଥିବେ, ଏବଂ ଯେଉଁ ଏକ୍ଜାମ୍ ବି ଆସୁ ଯଦି କରେଣ୍ଟ ଆଫେୟାର୍ସ ପଢ଼ୁଥିବ ତାଙ୍କୁ ଭିଡ଼ିଓ ସେୟାର୍ କରି ଜଣାଇବେ, ଏବଂ ଭିଡ଼ିଓ କେମିତି ଲାଗିଲା ଆପଣ ମୋତେ କମେଣ୍ଟ ସେକ୍ସନ୍ରେ ଲେଖି ନିଶ୍ଚୟ ଜଣାଇପାରିବେ, ଠିକ୍ ଅଛି, ଓକେ। GK ଏବଂ ଜେନେରାଲ ସାଇନ୍ସ ଆପଣଙ୍କର ପ୍ରତିଦିନ ମର୍ଣ୍ଣିଂ 9:00 ଭିଡ଼ିଓ ଅପଲୋଡ଼ ହେଉଛି, ସେଇଟା ଲାଇଭ୍ କ୍ଲାସ୍ ହେଉନି, ସେ ଅପଲୋଡ଼େଡ଼ ଭିଡ଼ିଓ ଅଛି, ଆପଣ ଦେଖିପାରିବେ ସେଠୁ, ଠିକ୍ ଅଛି। ପ୍ରତିଦିନ ସକାଳ 9:00, ଓକେ, ସୋମବାରରୁ ଶୁକ୍ରବାର, କ୍ଲିଅର୍, ଓକେ। ତ ଚାଲନ୍ତୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ କୋଅପରେସନ୍ ପାଇଁ, ଆଶା କରୁଛି ନେକ୍ସଟ କ୍ଲାସ୍ରେ ମଧ୍ୟ ଆପଣମାନେ ମୋ ସାଙ୍ଗରେ ରହିବେ, ଏବଂ ନେକ୍ସଟ କ୍ଲାସ୍ ଆଣିଲେ ଆମେ ଆଉ ଟିକିଏ ଅଧିକା କ୍ୱେଶ୍ଚିନ୍ ଆଣିବା, ମିନିମମ୍ ଆମେ ମୁଁ 30 ଉପରେ କ୍ୱେଶ୍ଚିନ୍ ସହିତ ଆସିବି, 30-40 ପାଖାପାଖି କ୍ୱେଶ୍ଚିନ୍ ସହିତ, ଠିକ୍ ଅଛି। ଚାଲନ୍ତୁ, ଟେକ୍ କେୟାର୍ ଫ୍ରେଣ୍ଡସ୍। ୟେସ୍, ଆର PDF ଆପଣ ଟେଲିଗ୍ରାମ୍ରେ ପାଇଯିବେ, ଠିକ୍ ଅଛି, ଆର PDF ଆପଣ ଟେଲିଗ୍ରାମ୍ରେ ପାଇଯିବେ, ଟେଲିଗ୍ରାମ୍ ଜଏନ୍ କରିଦେବେ, ନହେଲେ ଟେଲିଗ୍ରାମ୍ରେ ଓଡ଼ିଆ ପାଠଶାଳା ସର୍ଚ୍ଚ କରି ଜଏନ୍ କରିଦେବେ, ଆର PDF ଆପଣଙ୍କୁ ସେଇଠି ମିଳିଯିବ, ଠିକ୍ ଅଛି। ଯେଉଁମାନେ ଡେଲି PDF ଖୋଜୁଥିବେ ମୁଁ ସେଇଠି PDF ଅପଲୋଡ଼ କରିଦେବି, ଆପଣ ସେଇଠୁ PDF ନେଇଯିବେ, ଡାଉନଲୋଡ଼ କରି ଯାହା ଦରକାର ଥିବ, ଓକେ।